ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କଖାରୁ ଫୁଲର ପିଠଉ ଭଜା ରେସିପି ଶିଖିବା। ପ୍ରଥମେ କଖାରୁ ଫୁଲକୁ ବାଛି ଭଲ ଭାବେ ପାଣିରେ ଧୋଇ ପରିଷ୍କାର କରିନେବା। ଏବେ ଆଗରୁ ବତୁରେଇ ରଖିଥିବା ଅରୁଆ ଚାଉଳରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟା ଜିରା, ଅଳ୍ପ ଟିକେ ହଳଦୀ ଦେଇ ତାକୁ ବାଟି ନେବା। ବାଟି ନେଇଥିବା ବ୍ୟାଟରକୁ ଗୋଟେ ପାତ୍ରରେ ବାହାର କରିବା ଏବଂ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ 1ରୁ 2 ଚାମଚ ବେସନ ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାୱା ଗରମ କରି ତେଲ ଦେଇଦେବା ଏବଂ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରେ କଖାରୁ ଫୁଲକୁ ବୁଡ଼େଇ ତାୱାରେ ଆମେ ଭାଜିବା ଆରମ୍ଭ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ ଏବଂ 1ରୁ 2 ମିନିଟ୍ ଯାଏଁ ଛାଡ଼ିଦେବେ। ଅଳ୍ପ ଅଳ୍ପ ତେଲ ଦେଇ ଦୁଇ ପାଖକୁ ଭଲ ଭାବେ ଆମେ ସେକି ନେବା। ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲର ପିଠଉ ଦିଆ ଭଜା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।